ନମସ୍କାର। ରାଧା ପାଦପଦ୍ମ ଦର୍ଶନର ମହତ୍ତ୍ୱ। ସଂସ୍କୃତରେ ରାଧା ଶବ୍ଦର ଅର୍ଥ ହେଉଛି ସମୃଦ୍ଧି, ସଫଳତା ଓ ପୂର୍ଣ୍ଣତା। ତେଣୁ ରାଧାଙ୍କର ଭକ୍ତି ବିନା ସମୃଦ୍ଧି, ସଫଳତା ଓ ପୂର୍ଣ୍ଣତା ମିଳେ ନାହିଁ। ବୈଷ୍ଣବାଚାର୍ଯ୍ୟଙ୍କ ମତ ଅନୁସାରେ ରାଧାଙ୍କର ପାଦରେ 19ଟି ଦିବ୍ୟ ଚିହ୍ନ ରହିଥିଲା, କିନ୍ତୁ ଶ୍ରୀକୃଷ୍ଣଙ୍କ ଚରଣରେ 16ଟି ଦିବ୍ୟ ଚିହ୍ନ ରହିଥିଲା। ରାଧାଙ୍କର ବାମ ପାଦରେ ଛତ୍ର, ଅରି, ପତାକା, କଙ୍କଣ, ଘଣ୍ଟି, ଫୁଲ, ପଦ୍ମ, ଉର୍ଦ୍ଧ୍ୱରେଖା, ଅଙ୍କୁଶ, ଅର୍ଦ୍ଧଚନ୍ଦ୍ର ଓ ହସ୍ତିପଦ ରହିଥିଲା। ଡାହାଣ ପାଦରେ ଗଦା, ଶକ୍ତି, ରଥ, ବେଦୀ, କୁଣ୍ଡଳ, ମାଛ, ପର୍ବତ ଓ ଶଙ୍ଖ ଚିହ୍ନ ରହିଥିଲା। ଯେଉଁ ଶ୍ରୀକୃଷ୍ଣଙ୍କ ଚରଣ କମଳକୁ ନିତ୍ୟ ଯୋଗୀ, ଋଷି, ମୁନିମାନେ ଧ୍ୟାନ କରୁଥାନ୍ତି, ସେହି ପରମବ୍ରହ୍ମ ଶ୍ରୀକୃଷ୍ଣ ସଦା ରାଧାଙ୍କର ପାଦପଦ୍ମରେ ମନୋନିବେଶ କରିଥାନ୍ତି। ବ୍ରହ୍ମବିବର୍ତ୍ତ ପୁରାଣ ଅନୁସାରେ ରାଧାଙ୍କର କୃପା ବିନା କୃଷ୍ଣ ପ୍ରାପ୍ତି ଅସମ୍ଭବ। କାର୍ତ୍ତିକ ମାସ ଅଁଳା ନବମୀରେ ରାଧାଙ୍କର ପାଦପଦ୍ମ ଦର୍ଶନରେ କୃଷ୍ଣ ଭକ୍ତି ପ୍ରାପ୍ତ ହୁଏ, ଅନ୍ୟଥା ନୁହେଁ। ଧନ୍ୟବାଦ, ନମସ୍କାର, ରାଧେକୃଷ୍ଣ।